ତ ବର୍ତ୍ତମାନ ସାଙ୍ଗମାନେ ଗୋଟେ ଜାଗା ଯିବା ପାଇଁ ବାହାରି ପାରିଲୁ, ସେଇଟା ଆପଣମାନଙ୍କୁ ଆଗକୁ ଯାଇକି ଜଣାପଡ଼ିବ, ହୁଏତ ଆପଣମାନଙ୍କୁ ଥମ୍ବନେଲ୍ ଦେଖି ଜଣାପଡ଼ି ସାରିବନି, କିନ୍ତୁ ବର୍ତ୍ତମାନ ଏବେ କହିବନି, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯିବା ସେଇଠିକି, ପହଞ୍ଚିକି ତାପରେ ଆପଣମାନଙ୍କୁ ରିଭ୍ୟୁ କରିବି କୁଆଡ଼େ ଆସିଛୁ। ଆଉ ଇପ୍ସିତାଙ୍କର ମାନେ ସେଇଠି ବହୁତ ମାନେ ନିଜର ଜଣେ ସେଇଠି ଅଛନ୍ତି, ତ ବର୍ତ୍ତମାନ ଏବେ ଆମେ ତାଙ୍କ ପାଖକୁ ଯିବା। କ'ଣ ଆସ, ତ ସେଥିପାଇଁ ବାହାରି ସାରିଲୁଣୁ, ଏବେ ବାଜିଲାଣି ଟାଇମ୍ ଆସି 3 ଉପରେ, 3:30 4 ପାଖାପାଖି ହେଲାଣି। ତ ବର୍ତ୍ତମାନ ଆମେ ବାହାରିଲୁ, ମୋତେ ଟିକେ ଦିଅ, ସେଣ୍ଟ ଫେଣ୍ଟ ପକାଉଛନ୍ତି, ମୋତେ ପକାଉଛନ୍ତି ବୋଲି କହିଲେ ମୁଁ ପୁରା ଢାଳି ପକାଉଛି, କ'ଣ କହିବ କହ। ଆଉ ଆଜି ମାଇକ୍ଟା ଲଗେଇଛି, ବହୁତ ପୁରୁଣା ମାଇକ୍ଟା, ଦେଖିବା କ'ଣ କେମିତି ଆଜି କାମ ଦେଉଛି। ତ ବର୍ତ୍ତମାନ ଆମେ ବାହାରି ପଡ଼ିଲେ, ଲାଇଟ୍ଟା ବନ୍ଦ କରିଦିଅ, ବନ୍ଦ କରିଦେଇକି ଆସ। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅନ୍ କରିବେ। ତ ବର୍ତ୍ତମାନ ଆମେ ବାହାରିବା, ସ୍କୁଟି ସାରିବା, ରାସ୍ତାରେ ଘୁମ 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 କରିକି ସିଧା ଯାଇ ସେ ଜାଗାରେ ପହଞ୍ଚିବା। ଫାଇନାଲି ସାଙ୍ଗମାନେ ଆସିକି ପହଞ୍ଚିଗଲେ ଫ୍ରିଡମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲରେ। ଆଉ ମୁଁ ଯେଉଁ ନିଜର ଲୋକ କଥା କହୁଥିଲି ସେଇଟା ହେଉଛନ୍ତି ମା। ଆକ୍ଚୁଆଲି ଏଠି କ'ଣ ପ୍ରୋଗ୍ରାମ୍ ଚାଲିଛି, ତ ସେଥିପାଇଁ କହିଥିଲା ଆସିକି ଟିକେ ବୁଲି ବାଲିକି ଯିବ। ତ ଅପ୍ସିତା ଯେହେତୁ କହିଲେ ଚାଲ ଚାଲ, ତ ମୁଁ ବି କହିଲି ଚାଲ ଟିକେ ବୁଲିଦେଇ ଆସିବା। ଆଉ ଆସିକି ଦେଖୁଛି କି ଏମିତି କିଛି ଚାଲିଛି। ଏପଟେ ଛୁଆମାନେ ସବୁ ଖେଳୁଛନ୍ତି ପଡ଼ିଆରେ, ଆମେ ଟିକେ ବୁଲାବୁଲି କଲୁ, ଏବେ ଖୁସି ତ ଆସିକି। ତ ବର୍ତ୍ତମାନ ସାଙ୍ଗମାନେ ଆସିଥିଲୁ, ବୁଲାବୁଲି ସରିଲା, ବର୍ତ୍ତମାନ କିଛିଟା ଜିନିଷ ଖାଇବା, ତାପରେ ଆମେ ବାହାରି ଯିବା। କେମିତି ଲାଗୁଛି ଫ୍ରେଣ୍ଡସ୍? ଆସିବାରେ ଟିକେ ଲେଟ୍ ହେଇଗଲା, ଆକ୍ଚୁଆଲି ପ୍ରୋଗ୍ରାମଟା ସରିଗଲାଣି, ସରିକି ବର୍ତ୍ତମାନ ପ୍ରାଇଜ୍ ଦିଆହେଲାଣି, ଏତେ ଲେଟ୍ରେ ଆସିଲୁ ନା, ତ କିଛି ଦେଖି ହେଲାନି। ଆଉ ଛୋଟ ଛୋଟ ପିଲାଙ୍କୁ ସବୁ ପ୍ରାଇଜ୍ ଦିଆହଉଛି, ତ ଆମେ ଏପଟେ ଆସିକି ଆଇସ୍କ୍ରିମ୍ ଖାଉଛୁ। ଗୁପଚୁପ୍ ଖାଇବ? ମତେ ଲାଗୁଛି ସିଧା ଆସିଥିଲେ ଖାଇବା ପାଇଁ। ଅର୍ଡର ଦେଇଛ? ଇଂଲିଶ ବହୁତ ଗହଳି ଭିତରୁ ବର୍ତ୍ତମାନ ଗୁପଚୁପ୍ ନେଇଛୁ, ଭଲ ଲାଗୁଛି ନା? ଦହି ଫହି ପଡିଛି, କେମିତି ଲାଗୁଛି? ବେଶୀ କିଛି ଦଉନାହାନ୍ତି। କେମିତି ଲାଗୁଛି? ସେମିତି ଟିକେ ଟିକେ ଭଲ, ସେଠୁ ଗୁପଚୁପ୍ ତ ଖାଇଲୁ, କିନ୍ତୁ ପାଣି ଫାଣି ନାହିଁ ହାତ ଧୋଇବା ପାଇଁ, ପୁଣି ସ୍କୁଲ ଭିତରକୁ ଆସିବାକୁ ପଡ଼ିଲା। ତ ବର୍ତ୍ତମାନ ସବୁ କାମ ସରିଲା, ବୁଲିବା କଥା ଯେତିକି ବୁଲିଲେ, ବର୍ତ୍ତମାନ ବାହାରିବା ଆଉ ଗୁପଚୁପ୍ ଖାଇଲା। ପୂର୍ବରୁ ରୁମ୍କୁ ସିଧା କହିଲେ ମେଡିସିନ ନବା ଆଉ ଡଙ୍ଗା ନବା, ତ ମୁଁ ଡଙ୍ଗା ନବା ପାଇଁ ଆସିଛି। ଆଉ ଏଗୁଡ଼ା ଦେଖୁଛି, ଏଗୁଡ଼ା ସବୁ 10 20 30 ଏମିତି ସବୁ ଡଙ୍ଗା ଅଛି। ସେପଟେ ଯାଇକି ସେ ଦେଖିଲେଣି ମୁର୍ଜ ପକେଇବା ପାଇଁ, ପାଦ ଚିହ୍ନ ଆଉ ଛୋଟ ନାହିଁ, ଡଙ୍ଗା ଗୁଡା 10 ଏଗୁଡ଼ା 20 30। ମେଡିସିନ ନେଇକି ବାହାରୁଛ, ଦେଖନ୍ତୁ ଟ୍ରାଫିକ ଜାମ୍ କେତେ ଅଛି ବର୍ତ୍ତମାନ ସାଲେପୁର ମାର୍କେଟରେ। ଆଉ ଇପ୍ସିତା ଡଙ୍ଗା ନେଇକି ଆସିଛନ୍ତି, ପୁରା ବୋଇ, ତ ଦେଖନ୍ତୁ ପୁରା ଲମ୍ବା ଲାଇନ ଅଛି, ଦେଖନ୍ତୁ ଆମକୁ ଆଉ ସେଇଆଡକୁ ଯିବାର ଅଛି, ସେପଟେ ପୁରା ଲମ୍ବା ଲାଇନ। ଏଇପଟ ରୁଟ୍ଟା ଫାଙ୍କା ଅଛି, କିନ୍ତୁ ସେପଟ ରୁଟ୍ଟା ପୁରା ଜାମ୍ ଅଛି। ରାଜକନିକାରୁ କଟକ ଯିବା ଭିତରେ ସାଲେପୁର ହିଁ ମୁଁ ଗୋଟେ ଦେଖିଛି କି ଇଭିନିଂରେ ପୁରା ଜାମ୍, ଇଭିନିଂ କଣ ଦିନରେ ବି ପୁରା ଜାମ୍ ହେଇଯାଏ। ଯିବା ପୁରା ତ ଜାମ ଅଛି, କଣ ଯିବା ଭିତରେ, ହଉ ଦେଖିବା ଚାଲ। ଆଣିଛୁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛି ସାଙ୍ଗମାନେ, ଦେଖନ୍ତୁ ଏଇ ଯୋଉ ଡଙ୍ଗା, ଏଇଟା ଛୋଟିଆ ଡଙ୍ଗାଟା ଗୋଟେ ଇପ୍ସିତା ଆଣିଛନ୍ତି, ଆଉ ଏଇଥିରୁ ଗୋଟେ ବଡ଼ ଡଙ୍ଗାଟା ଆଣିଛନ୍ତି। ଆକ୍ଚୁଆଲି ଏଇଟା ହଉଛି ବୋଇତ, ଏଭଳିଆ ଡଙ୍ଗା ଆଣିଥାନ୍ତୁ, କିନ୍ତୁ ଇପ୍ସିତା କହିଲେ ବୋଇତ ନବା। ଆଉ ଏଇଟା ଦେଖନ୍ତୁ,
ପୁରା ଲୁକ୍ କେମିତି ଅଲଗା ଅଛି ପୁରା, ଏଇଠି ଫାଙ୍କ ଅଛି। ଏଇ ଡଙ୍ଗାଟା ଆପଣଙ୍କୁ କେମିତି ଲାଗୁଛି, ମାନେ ୟାର ମାନେଟା କ'ଣ? ଇପ୍ସିତାଙ୍କୁ ଦେଖନ୍ତୁ, ଇପ୍ସିତା ଆସିକି ଶୋଇଛନ୍ତି, ତାଙ୍କ ଦେହ ଆକ୍ଚୁଆଲି ଖରାପ, ତାଙ୍କ ପାଇଁ ମେଡ଼ିସିନ ପତ୍ର ନେଇକି ଆସିଲି, ଆଉ ସେ ମାନେ ଆସିକି ଖାଲି ପେଟ ମେଡ଼ିସିନ ଖାଇକି ତାଙ୍କ ଶୋଇଲେଣି। ଆଉ ୟା ମାନେ କ'ଣ ଜାଣିଛୁ କି? ଆକାମା ବୈପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧର୍ମ ମୋର। ହଁ ଭସେଇଲା ବେଳେ ଏଇଟା କହିକି ଭସେଇବା, ସତ କଥା କି? ମୁଁ ଜାଣିନଥିଲି ଆଗରୁ କ'ଣ କରେ ନା, ଖାଲି ଡଙ୍ଗାଟା ନେଇକି ଯାଇ ଭସେଇ ଦିଏ ଶୋଇଲା। ଆଉ ବେସିକାଲି ଆମ ପୁଅମାନଙ୍କର ଆଗରୁ କାମ ଥାଏ ଖାଲି ବ୍ୟାଗ୍ଟା ଧରିକି କେମିତି ବୁଲିବେ ସବୁ, କେଉଁଠି ଡଙ୍ଗା ଭସାଉଛି ଦେଖିବେ। ଆଚ୍ଛା ଆଚ୍ଛା, ଏମିତି କଥା ହଉ। ଆଉ ଏଇଠି ଦେଖନ୍ତୁ ଗୋଟେ ଆଣିଛନ୍ତି ମୁର୍ଜୁ ପକେଇବା ପାଇଁ, ଆଉ ଏଇଟା ଏମିତି ହେଇଛି ନା, ଏମିତି ଆଉ ନଥିଲା ତାଙ୍କ ଦୋକାନରେ, ଗୋଟେ ହିଁ ଥିଲା, ଆକୁ ପୁଣି ଇପ୍ସିତା ଆପରେ ମୁର୍ଜୁ ପକେଇଲେ ଠିକ୍ ଠାକ୍ ଆସିଲା, ତାପରେ ନେଇକି ଆସିଲା। ତାପରେ ମୁର୍ଜୁ ପକେଇଲା ବେଳେ ଦେଖିବା କେମିତି କ'ଣ ହେଉଛି। ଆଉ ଗୋଟେ ହ୍ୱାଇଟ୍ କଲର୍ ଆଣିଛନ୍ତି ମୁର୍ଜୁ, ରେଡ୍ କଲର୍ ଆଣିଛନ୍ତି, ଏଇ ଛୋଟିଆ ଜିନିଷଟାକୁ 10 ଟଙ୍କା ନେଉଛି, କ'ଣ କହିବ କୁହ। ଆଉ ବର୍ତ୍ତମାନ ରୁମ୍ରେ ଏବେ ମୁଁ ଏକା ଅଛି, ବସିକି ଭିଡ଼ିଓ ଏଡ଼ିଟିଂ କରୁଛି। ଆଉ ଇପ୍ସିତା ଯାଇଛନ୍ତି ପାଣି ପାଇଁ, ଆପଣ ତ ଜାଣିଥିବେ ଆମର ମାନେ ପାଣିରେ ଟିକେ ଅସୁବିଧା ହୁଏ, ସେଥିପାଇଁ ଆମେ ଯାଉ ସେଠି ଆକ୍ୱାଗାର୍ଡରୁ ଭରିକି ନେଇକି ଆସୁ। ବର୍ତ୍ତମାନ ଯାଇଛନ୍ତି ଇପ୍ସିତା ପାଣି ପୁଣି ଭରିକି ମୋତେ କଲ୍ କରିବେ, କଲ୍ କଲା ପରେ ମୁଁ ଯିବି ସେଠୁ ପୁଣି ବ୍ୟାଗ୍ରେ ନେଇକି ଯାଇଛନ୍ତି 5-6 ବୋଟର ଟେକିବା ତ ଅସୁବିଧା ହବ ନା, ସେଥିପାଇଁ ମୋତେ ପୁଣି କଲ୍ କରିବେ, ମୁଁ ଯିବି ପୁଣି ଟେକ୍ ନେଇକି ଆସିବି। ହବ ଯଦି ମୁଁ ଯାଇକି ଆପଣମାନଙ୍କ ସହିତ ସେୟାର କରିବି ସେଠୁ ବ୍ଲଗ୍ ନେଇ ମାନେ ପାଣି ନେଇକି ଆସୁଛୁ, ଆଉ ସେଟା ଲେଡ଼ିଜ୍ ହଷ୍ଟେଲ ନା ସେଠି ବ୍ଲଗ୍ କରିହେବ, ନହେଲେ ଦେଖାନ୍ତି ଆକ୍ୱାଗାର୍ଡଟା କେମିତି କ'ଣ ପାଣି ଭରିକି ନେଇକି ଆସୁଛୁ, ଠିକ୍ ଅଛି। ଆଉ ମୁଁ ଦେଖୁଥିଲି ସିଲଭର ପ୍ଲେ ବଟନ୍ଟା ଠିକ୍ ଜାଗାରେ ଲାଗିଛି ନା ନାହିଁ, ଆକ୍ଚୁଆଲି ଏଇଠି ତାକୁ ରଖିଥିଲୁ, ତାପରେ ଇପ୍ସିତା ଉପରେ ନେଇକି ତ ରିଜିନ୍ରେ କଣ୍ଟା ବାଡ଼ିଦେଲେ, ତାପରେ ସେ ଟଙ୍ଗେଇଲା ପରେ ଏପଟେ ଦେଖନ୍ତୁ କିଛି ଏମିତି ଲୁକ୍ ଦେଖାହଉଛି, ପୁରା ଠାକୁରଙ୍କ ପାଖରେ ରଖିଛୁ। ଆକ୍ଚୁଆଲି ଆଗରୁ ଇପ୍ସିତା ଏଇ ଗୋଟେ କଣ୍ଟା ବାଡ଼େଇଥିଲେ, କିନ୍ତୁ ଏହାର କ'ଣ କହିଲେ ଦୁଇପଟ ସାଇଡ଼ରେ ଫୁଟା ଅଛି ରଖିବା ପାଇଁ, ତ ଏଇଠି ଗୋଟେ କଣ୍ଟା ବାଡ଼ାଇଛି, ଏଇଠି ଗୋଟେ କଣ୍ଟା ବାଡ଼ାଇଛି, ତାପରେ ଟଙ୍ଗା ହେଇଛି, ଫିର୍ ବି ଟିକେ ବଙ୍କା ରହୁଛି, ଟିକେ ବଙ୍କା ରହୁଛି, ଛୋଟ ବଡ଼ କରିକି ବାଡ଼ାଇଛନ୍ତି, ଟିକେ ଏମିତି ରହିବା କଥା, ଏମିତି ରହୁଛି ବଙ୍କା ଟିକେ ରହୁଛି। କିନ୍ତୁ ଯାହା ବି କୁହନ୍ତୁ ସାଙ୍ଗମାନେ, ଆକୁ ଦେଖିଲେ ନା ଟିକେ ମୋଟିଭେଟ୍ ଫିଲ୍ ହୁଏ। ଦେଖନ୍ତୁ ଇପ୍ସି ରାଜ ବ୍ଲଗ୍, ମାନେ ସବୁ ୟୁଟ୍ୟୁବର ମାନଙ୍କର ସ୍ୱପ୍ନ ଥାଏ, ମୋ ମୁହଁଟା କେମିତି ଦେଖାଉ ଦେଖନ୍ତୁ, ସବୁ ୟୁଟ୍ୟୁବର ମାନଙ୍କର ସ୍ୱପ୍ନ ଥାଏ ସିଲଭର ପ୍ଲେ ବଟନ ନହେଲେ ଗୋଲ୍ଡେନ୍ ପ୍ଲେ ବଟନ, ସେ ଗୋଟେ ଆୱାର୍ଡ ମିଳେ ୟୁଟ୍ୟୁବର ନା, ବହୁତ ଖୁସି ଲାଗେ। ସାଙ୍ଗମାନେ ଯଦି ଆପଣମାନଙ୍କର ବି ୟୁଟ୍ୟୁବ ଚ୍ୟାନେଲ ଅଛି କିମ୍ବା ନାହିଁ, ଓପନ୍ କରନ୍ତୁ, ରେଗୁଲାର ଭିଡ଼ିଓ ଅପଲୋଡ଼ କରନ୍ତୁ, ସେ ସର୍ଟ ହଉ ଲଙ୍ଗ ହଉ, ସର୍ଟରେ ଜଲ୍ଦି ଟିକେ ଗ୍ରୋ ମିଳୁଛି, ଆପଣ ସର୍ଟ ବି ଟ୍ରାଏ କରିପାରିବେ, ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇ କଣ୍ଟେଣ୍ଟ ବନେଇବେ, ଟ୍ରାଏ କରନ୍ତୁ ଦେଖିବେ। ଆପଣ ଯଦି ଇନଷ୍ଟାଗ୍ରାମରେ ଭିଡ଼ିଓ ବନାଉଛନ୍ତି ସେଇଟା ଆଣିକି ୟୁଟ୍ୟୁବରେ ବି ପକାନ୍ତୁ, ହୁଏତ ଯଦି ଆପଣଙ୍କ ଲକ୍ ସାଥ ଦେବ ଆପଣଙ୍କ ଭିଡ଼ିଓଟା ବି ଭାଇରାଲ ହେଇଯିବ, ହୁଏତ ଆପଣ ବି ଗୋଟେ ୟୁଟ୍ୟୁବର ହେଇଯିବେ, ସିଲଭର ପ୍ଲେ ବଟନ୍ଟା ଆସିଯିବ, ଟ୍ରାଏ କରନ୍ତୁ ସବୁଆଡ଼େ ଆଉ। ତ ବର୍ତ୍ତମାନ ଇପ୍ସିତାଙ୍କର ଫୋନ୍ ଆସିଲାଣି, ତ ଚାଲନ୍ତୁ ଯିବା ପାଣି ନେଇକି ଆସିବା। ପାଣି ଦେଖନ୍ତୁ ଭରିକି ନେଉଛି, ଆଉ ଗୋଟେ ଆମ୍ବୁଲାନ୍ସ ଯାଉଛି, କେତେ ଜୋରରେ ସାଇଲେଣ୍ଟ ଦେଇକି ଯାଉଛି, ଯିଏ ବି ଅଛନ୍ତି ତା ଭିତରେ ଭଗବାନ ଭିତରେ ଭଲରେ ଭଲରେ ପହଞ୍ଚାଇଦେବ, ଭଲରେ ଭଲରେ ତାଙ୍କୁ ଯାହା ପ୍ରୋବ୍ଲେମ୍ ହେଇଛି ସଲ୍ଭ ହେଇଛି। ଏଇଠି ଦେଖନ୍ତୁ ଗୋଟେ 2-3-4-5 ବଡ଼ ବଡ଼ ବୋତଲ 2, ଆଉ ଗୋଟେ ଏହି ବୋତଲ, ଆଉ ଏଇ 2। ତ ବର୍ତ୍ତମାନ ସେମାନେ ଇପ୍ସିତା ଆପାର୍ଟରେ ବନାଉଛନ୍ତି ପିଠା, ହଁ ଆଜି ବହୁତ ଦିନ ପରେ ଚକୁଳି ପିଠା ଖାଇବାକୁ ଟିକେ ମିଳିବ। ଆଉ କ'ଣ ବନାଉଛ? ମଟର ଆଳୁ ତରକାରୀ, ପୁରା ମସଲା ପୁରା ରେଡ଼ି, ପୁରା ରେଡ଼୍ କଲର୍ ଦେଖାହେବେ, ମାନେ ତରକାରୀଟା ଆଜି ବଢ଼ିଆ ହେଲା, ଆଉ ପିଠା ସହିତ ତରକାରୀ ଉଡ଼ିଲା, ଆଉ ତୋର ଜବରଦସ୍ତିଆ ଗୋଟେ ତରକାରୀ ବନା, ପୁରା କଷିକି ପିଠା ସହିତ ଲଗେଇ ଖାଇବାକୁ ମଜା ଆସିବ। ସେଟା କ'ଣ ତେଲ ଦେଇଛୁ ନା କ'ଣ? ହଁ ଟିକେ ପତଳା ପତଳା କର, ଟିକେ ଭଜା ଆସିବ ଖାଇବାକୁ, ଥଣ୍ଡା ହେଇଯାଇଛି ଥଣ୍ଡା। ହଠାତ୍ ଆଜି କେମିତି କ'ଣ ମନକୁ ଆସିଲା ପିଠା କରିବା ପାଇଁ? ଆଚ୍ଛା, ବିରି କେଉଁ ଦିନ ଥିଲା, ଭାବିଲ କରିଦିଏ। ହଉ କେତେ ଆଣବ କେତିକି? ଓକେ, ତ ବର୍ତ୍ତମାନ ଖାଇବା ପାଇଁ ବସିପାରିଲୁ, ଆଉ ଖାଇବାରେ ଦେଖନ୍ତୁ ଗରମା ଗରମ ପିଠା ସହିତ ଗରମା ଗରମ ମଟର ଆଳୁ ତରକାରୀ, ଶୀତ ଦିନରେ ସକାଳୁ ସକାଳୁ ଖାଇବାରେ ପୁରା ଅଲଗା ମଜା ଆସିଯାଉ, ସେଥିରେ ପୁରା ଟେଷ୍ଟ ଲାଗୁଛି, ସେଥିରେ କେମିତି ଲାଗୁଛି?
ଦିନକୁ ଦିନ ସ୍ପେଶାଲ ହେଇ ଚାଲିଛି। ଗୋଟେ ସେଫ୍ ହେଇଯାଉ ତମେ। ଗୋଟେ ରେଷ୍ଟୁରାଣ୍ଟ ଖୋଲିବା କି? ହଁ ଖାଇନିଅ ଖାଇନିଅ। ତ ସାଙ୍ଗମାନେ ଆଜିର ବ୍ଲଗକୁ ଏଇଠି ଏଣ୍ଡ କଲି। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ବ୍ଲଗରେ।